ଯାହାକି ଇନ୍ଦିପୁର ଗ୍ରାମରେ ଅବସ୍ଥିତ। ଆସନ୍ତୁ ସେଟାକୁ ଯିବା। बहुत बहुत धन्यवाद। ଏବେ ଆମେ साला कहाँ से आ जाता है मस्ती करिया ଦେଖନ୍ତୁ ମନ୍ଦିର ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ନେଇଛି କିନ୍ତୁ ଗଭର୍ଣ୍ଣମେଣ୍ଟ ରୁ କିଛି ସହାୟତା ମିଳୁଛି ବୋଲି ମୁଁ ଜାଣିନି। ହାय ସାଙ୍ଗମାନେ, ମୁଁ କୈବଲ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ମୋ ପ୍ରଥମ ଭିଡ଼ିଓରେ ବହୁତ ସପୋର୍ଟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଯିବା କୁମାରେଶ୍ୱର, ଯାହାକି ଡେଲାଙ୍ଗ ବ୍ଲକର ଇନ୍ଦିପୁର ଗ୍ରାମରେ ଅବସ୍ଥିତ। ଆଉ ମୁଁ ଏକା ଯାଉନି, ମୋ ସାଙ୍ଗରେ ଅଛନ୍ତି ଆକାଶ, ହେମନ୍ତ, ହ୍ୟାଲୋ ଅମୁଳ। ଆସନ୍ତୁ ଯିବା ସେଠାରେ ମଜାମସ୍ତି କରିବା ଏବଂ ଦେଖିବା ସେ ସ୍ଥାନ କିପରି ବୁଲିବା, ଦେଖିବା କଣ କଣ ଅଛି ସେ ସ୍ଥାନରେ। फाइनाली आम आसी पहुंचल कुमारेश्वर मंदिर। देखा तार चतुर्पार्श्व कौन अच्छी और किपरिया मंदिर। तो नेक्स्ट वीडियो लिखा होनी आम चैनल को आपको स्वागत करुचु। आप परिचय देवे। मो ना रश्मिरंजन नायक कुमारेश्वर कुमारेश्वर ना गोटे कुमारेश्वर भेराइटी स्टोर गोटे दुकान ए 4 मास हम आरंभ कुमारेश्वर ना कुमारेश्वर भेराइटी स्टोर जड़े प्रत्येक ठाकुर जहाँ बहुत ना अच्छी बहुत लोक मनस्कामना पूर्ण करने आसती मनस्कामना पूर्ण होती। राजा चोड़गंग देवंर बहुत झी होते के पुओ हो सी जो थे रास्त जाऊे ठाकुर गोटे छोट झुंपुड़ी घर था तो राजा भाविले कौ दिह अच्छा कौन राजा ये रात्रि आश्रय नहीं तो सी कहते प्रभु जदि आपण किए अच्छा मुझे तो जानी जदि मोर गोटे झील को आप सकाल को पुओ कर तो मुझे आपंकर मंदिर प्रतिष्ठा करी। जमी बाड़ी सब ठाकुर अनुदान है माली पूजारी सब खंजा हेले आज कुमारेश्वर मंदिर जी भी भक्त आसुच्च मनस्कामना पूर्ण होची। सेठी जो आम पोखरी देखुंत ये पत्थर कुआड़ू बाहर आसनी आमर यहाँ तो पत्थर एरिया नुह यहाँ तो माटी एरिया ठाकुर स्वप्नादेश होता पत्थर से गाड़िया खोलाई मंदिर जी मंदिर तोड़ा हो सारा आ पत्थर से ना सब माटी तेणुक ये मंदिर बहुत ख्याति अच्छी
ବର୍ତ୍ତମାନ ଆମର ଆମେ ବି ସରକାରଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ କୁ ଯାଇଛି କିନ୍ତୁ ଗଭର୍ଣ୍ଣମେଣ୍ଟ ୟା ଉପରେ ସେମିତି କିଛି ମାନେ ଡେଭଲପମେଣ୍ଟ କିଛି କରିନି। ଆମେ ବି ଚାହୁଁଛୁ ଯେ ସରକାରଙ୍କର କିଛି ୟା ପାଇଁ ଡେଭଲପମେଣ୍ଟର କିଛି ଗୋଟେ ରାସ୍ତା ହଉ, ୟା ପାଇଁ ରାସ୍ତା ତିଆରି ହଉ, ମନ୍ଦିର ଚାରିପଟ ଡେଭଲପ ହଉ। ଏମିତି କିଛି ଖରାପ ହେଇଗଲାଣି, ଏଟା ପୁରୁଣା ବହୁତ ଓଲ୍ଡ କାମ ହେଇଥିଲା, ଏଠିକି ଆଉ ଟିକେ ଡେଭଲପ ହଉ ଆମେ ଆଣିବାକୁ ଚାହୁଁଛୁ। ମନ୍ଦିରକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ମିଳୁଛି କି? ଦେଖନ୍ତୁ ମନ୍ଦିର ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ନେଇଛି ଆଜ୍ଞା କିନ୍ତୁ ଗଭର୍ଣ୍ଣମେଣ୍ଟ ରୁ କିଛି ସହାୟତା ମିଳୁଛି ବୋଲି ମୁଁ ଜାଣିନି। ଯାହା ରାଜା ଯୋଉ ଜାଗା ବାଡି ଦେଇଥିଲେ ସେଇ ମାଳି ପୂଜାରୀ ସେଇ ଜାଗା ବାଡିରେ ଚଳୁଛନ୍ତି ବା ଠାକୁରଙ୍କର ସେବା କରୁଛନ୍ତି, କିନ୍ତୁ ସରକାରଙ୍କର କିଛି ଅନୁଦାନ ଏଠିକି ଆସିନି ମୁଁ ଜାଣିନି। ଆସିଥାଇପାରେ ମୁଁ ଜାଣିନି। ଏଇଟା କେବେ ପ୍ରତିଷ୍ଠା ହେଇଥିଲା ଆପଣ ଜାଣିଛନ୍ତି? 1960 ମସିହା ଚୋଡଗଙ୍ଗ ଦେବ ଆକୁ ପ୍ରତିଷ୍ଠା କରିଥିଲେ। ଆଜ୍ଞା ତେଣୁ ଆମେ ବି ଏଠିକି ପ୍ରତିଦିନ ମୁଁ ଏଠିକି ଆସେ। ଏଠି ମହାପ୍ରଭୁ କୁମାରସ୍ୱରୀ ଭଗବାନଙ୍କୁ ଦର୍ଶନ କରି ସାରିଲା ପରେ ଏଠିକାର ମୁଁ ପାଦୁକ ବେଲପତ୍ର ପାଇ ସାରିଲା ପରେ ମୋ ଘରକୁ ଯାଏ, ଭାତ ଯାହା ବି ହଉ ଖାଏ। କିନ୍ତୁ ମୋର ପ୍ରତ୍ୟେକ ଦିନର ରୁଟିନ ମୁଁ ସକାଳୁ ଆସେ କୁମାରସ୍ୱରୀ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ବେଲପତ୍ର ପାଇ ସାରିଲା ପରେ ମୁଁ ଘରେ ଯାହା କିଛି ଏଠି କୁମାରସ୍ୱରଙ୍କ ବ୍ୟତୀତ ଆଉ କୋଉ କୋଉ ଦେବତା ଅଛନ୍ତି? କୁମାରସ୍ୱରଙ୍କ ବ୍ୟତୀତ ଏଠି ମା ପାର୍ବତୀ ଅଛନ୍ତି, ବିଘ୍ନ ବିନାଶନ ଗଣେଶ ଅଛନ୍ତି, କାର୍ତ୍ତିକେଶ୍ୱର ଭଗବାନ ଅଛନ୍ତି, ତାପରେ ଆମର ଶନିଦେବଙ୍କ ମନ୍ଦିର ଅଛି, ଆଉ ମାଙ୍କର ମନ୍ଦିର ଗୋଟେ ମା ମଙ୍ଗଳାଙ୍କର ଗୋଟେ ମନ୍ଦିର ବାହାରେ ଅଛି। ଆପଣଙ୍କୁ ଅଶେଷ ଧନ୍ୟବାଦ ଆମକୁ ସହାୟତା କରିଥିବାରୁ। ଆପଣମାନେ ତ ଦେଖିଲେ ଗାଁ ଲୋକ କିପରି ଏ ମନ୍ଦିରରେ ଯୋଉ ଅସୁବିଧା ହଉଛି ସବୁ ସେ ବିଷୟରେ ବର୍ଣ୍ଣନା କରୁଥିଲେ। ଏଠି କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ମିଳୁନାହିଁ। ଏହା ଏତେ ବହୁତ ପୁରାତନ ମନ୍ଦିର ହୋଇ ମଧ୍ୟ ଏଠି କୌଣସି ବି ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ମିଳୁନାହିଁ। ଏହାର ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଗଭର୍ଣ୍ଣମେଣ୍ଟ ଆରମ୍ଭ କରୁନାହିଁ। ସେଥିରୁ ଗାଁ ଲୋକ ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ କିଛି ପଇସା ଦେଇ ଏଠାକୁ ଏ ମନ୍ଦିରକୁ ଉନ୍ନତି କରନ୍ତୁ। ମାଧ୍ୟମରେ ଆମେ ଚେଷ୍ଟା କରିବା ଯେ ଏତେ ପୁରୁଣା କାରୁକାର୍ଯ୍ୟ ଆମର ଲୋପ ପାଇ ନ ଯାଉ। ସରକାରଙ୍କୁ ଆମର ଅନୁରୋଧ, এই ମନ୍ଦିରକୁ ପୁନରୁଦ୍ଧାର ପାଇଁ କିଛି ସହାୟତା ଯୋଗାଇଥାନ୍ତୁ ଏବଂ ଗାଁ ଲୋକଙ୍କୁ